କାଲି ରବିବାର ଆଜି ଫେର ତେଲ ଆସିବନି ଆସିବ ନା ଆଉ ଖାଇଲାନି ପଖାଳ ଭାତ ଆଣିବି ନା ଖାଲି ଯାଇ ଭାତରେ ଲୁଣ ପଇଲା ଘିଅ ବି ପଇଲା ଫାଇନାଲି ଭେଣ୍ଡି ଭଜା କାକୁଡ଼ି ସାଲଡ଼ ପାପୁଡ଼ି ଦେଖାଯାଉଛି ଦିନଟା ଦେଖ ଗଣେଶ ପୂଜା ଅଛି ତମେ ଜାଣିପାରୁନା କବାଟ ଖୋଲ ଲାଇଟ୍ ହବନି ବାସ୍ ହଁ ସେତିକି ଥାଉ କାକୁଡ଼ି ସାଲଡ଼ଟା ଓଃ ଲୁଣ ଅଧିକ ହେଇଗଲା ପଖାଳ ତ ଚଳିଯିବ ଗରମ ଭାତ ଟିକେ ଲୁଣିଆ ଲାଗିବ ବୋଧେ ସବୁ ଲୁଣିଆ ଲାଗୁଛି ହାତ ଲୁଣିଆ ହେଇଯାଇଛି ଭାତ ବେଶୀ ଲୁଣ ପକା ନା ମତେ ସବୁ ଲୁଣିଆ ଲାଗୁଛି ଖାଇଲାନି ଭେଣ୍ଡି ଭଜା ଲୁଣିଆ କାକୁଡ଼ି ସାଲଡ଼ ଲୁଣିଆ ପକୁଡ଼ି ବି ଲୁଣିଆ ଲାଗୁଛି ଘିଅ ପକେଇଲାନି ନା ସେଇ ଡବାରୁ ଘିଅ ବାହାରୁଛି ଆଉ ଯେତିକି ଅଛି ଘରକୁ ଗଲା ଯାଇକି ପାଇଯିବ ଲଭ୍ ଷ୍ଟୋରି ସିନ୍ କ୍ଲିୟର ଏଇ କ'ଣ କଲାଣି ଦେଖେନି ଲୁଣ ପାଣି ତ ହେଇନି ଲୁଣ ପାଣି ଖାଇ ତାହେଲେ ଆମର ସରି ଆସିଲାଣି ମୋର ବି ଦେଖ ବଡ଼ ହଣ୍ଡା ହାତ ନାହିଁ ଫାଇଲାଣି ଥାଳି ଖାଲି ଡିକ୍ସ ବି ଖାଲି